ସେ ତ ସରି ସରି ଆସୁଥାଏ। ମୁଁ ଝରକା ପାଖରେ ମୁହଁ ଲଗେଇ ବସିଥିଲି। ଝରକା ଆରପଟେ ଟଗର ଗଛ ଛାଇରେ ଦୁଇଟି କୁକୁର ଛୁଆ ଗଡ଼ାତଡ଼ା ହେଉଥିଲେ। ଭାରି ଭଲ ଲାଗୁଥିଲା ସେମାନଙ୍କ ଖେଳ କୌତୁକ। ମନେ ପଡ଼ିଯାଉଥିଲା ପିଲାବେଳର ଘଟଣା ସବୁ। ପ୍ରଥମରୁ ଜୀବଜନ୍ତୁଙ୍କୁ ଖୁବ୍ ଡରୁଥିଲି ମୁଁ, ବିଶେଷ କରି ଏ କୁକୁରମାନଙ୍କୁ। ବିନା କାରଣରେ ବି ଭୁକି ଭୁକି ଗୋଡ଼ାନ୍ତି କୁକୁରଗୁଡ଼ା। ମୋ ଭଉଣୀ କିନ୍ତୁ କାହାକୁ ଡରେନି, ନା କୁକୁରକୁ ନା ସାପଙ୍କୁ। ଝଗଡ଼ା ଲାଗିଲେ ଡରକୁରୀ ବୋଲି ମୋତେ ଚିଡ଼ାଏ। ପିଲାଦିନ କେତେ ଜଲ୍ଦି ସରିଗଲା, ଆଜିକାଲି ପିଲାଙ୍କ ଭିତରେ ନିଜ ଶୈଶବ ଦେଖେ। ସେମାନେ ସ୍କୁଲ ଗଲା ପରେ ଘରର ଛୋଟମୋଟ କାମ ପରେ ସମୟ ଯେମିତି ମାଡ଼ି ପଡ଼େ, ଅଧିକାଂଶ ସମୟ ଏଇ ଝରକା ପାଖରେ ମୁଁ ବସି ରହେ। ସ୍ୱାମୀ ପାଖରେ ଥିଲେ ହୁଏତ ତାଙ୍କ ପାଇଁ କିଛି ସମୟର ଭାଗବଣ୍ଟା ହୁଅନ୍ତା। ସେ ତ ଚାକିରି ଦାୟରେ ବାହାରେ ରହିଲେ। ଡୋର୍ ବେଲ୍ ଶୁଣି ଭାବନାର କ୍ଷୟ ଛିଣ୍ଡିଗଲା। ଯାଇ ଦେଖିଲି ମୋ ନାଁରେ ପାର୍ସଲଟି ଆସିଛି। ପାର୍ସଲ ଖୋଲି ଦେଖେ ତ ଦୁଇଟି ଡାଏରୀ ସହିତ କେତୋଟି ରୁମାଲ। ସୁନ୍ଦର ଲାଇଟ୍ କଲର୍ ରୁମାଲ ଗୁଡ଼ିକରେ ଏମ୍ବ୍ରଏଡୋରୀ ହେଇଛି, ଛୋଟ ଛୋଟ ଫୁଲ ସହିତ ସଖୀ ବୋଲି ଲେଖା ହେଇଛି। ମନେ ପଡ଼ିଗଲା ଅନୁର ମୁହଁ। ହଁ, ଅନୁ ଅର୍ଣ୍ଣଦା ମହାନ୍ତି, ଝିଅ ନୁହେଁ ତ ଝରଣାଟିଏ, ସୁନ୍ଦର ଢଳ ଢଳ ଆଖି, ଲାଗେ ଯେମିତି କଥା କୁହନ୍ତି, ଖୁବ୍ ମଧୁଭାଷିଣୀ, ଗହମ କରି ହସଧାରେ ଖୁବ୍ ମାନେ ତା ମୁହଁକୁ। ଚାଲିଲା ବେଳେ କଳା ନାଗୁଣୀ ପରି ଅଣ୍ଟା ଯାଏଁ ଲମ୍ବି ଥିବା ବେଣୀର ଛନ୍ଦ ଆନମନା କରେ ସମସ୍ତଙ୍କୁ। ନାଚ ଗୀତ ତର୍କ ପ୍ରବନ୍ଧ ସବୁଥିରେ ସେ ଆଗୁଆ, ପାଠ ବି ଖୁବ୍ ଭଲ ପଢ଼େ। ମୋଟ ଉପରେ କହିଲେ କାହାକୁ ବି ସହଜରେ ଆକୃଷ୍ଟ କଲା ପରି ଝିଅଟିଏ। ଅନୁ ଯେବେ ପ୍ରଥମ ଥର ହଷ୍ଟେଲ ଆସିଲା, ମୋତେ ଦେଖି କହିଲା, ମ୍ୟାଡ଼ାମ ନମସ୍କାର। ମୋ ପଛରେ ଥିବା ଝିଅମାନେ ତା କଥା ଶୁଣି ଜୋରରେ ହସିବାକୁ ଲାଗିଲେ। କ୍ଷଣିକ ପାଇଁ ଚହଲି ଗଲି ମୁଁ, ସତରେ କ'ଣ ମୁଁ ଏତେ ବଡ଼ ଦେଖାଯାଉଛି? ପର ମୁହୂର୍ତ୍ତରେ ନିଜକୁ ବୁଝେଇଲି ମୋ ଚଷମା ପାଇଁ ବୋଧେ ସେମିତି ଲାଗିଥିବି। ପ୍ରଥମ ଦେଖାରେ ଭାରି ଭଲ ଲାଗିଲା ଝିଅଟି, ତାକୁ କଢ଼େଇ ନେଲି ତା ପାଇଁ ଉଦ୍ଦିଷ୍ଟ ରୁମ୍କୁ। ସମସ୍ତେ ଆସିବାର ମାସେ ପରେ ସେ ଆସିଥିଲା, ଟିକେ ଡେରିରେ, ତା ମାଙ୍କ ଅସୁସ୍ଥତା କାରଣରୁ। ଜାଣିପାରୁଥିଲେ ତା ମନଦଶା। ପ୍ରଥମ ଥର ହଷ୍ଟେଲ ଆସିଲେ କେମିତି ଗୋଟେ ଏକା ଏକା ଲାଗେ, ଘର କଥା ଖୁବ୍ ମନେ ପଡ଼େ। ମୁଁ ତାର ଲଗେଜ୍ ସଜାଡ଼ି ରଖିବାରେ ତାକୁ ସାହାଯ୍ୟ କଲି, ତା ପରିବାର ଆଉ ସ୍କୁଲ କଥା ବି ପଚାରି ବୁଝିଲି। ତାକୁ ଆଉ ଟିକେ ସହଜ କରିବା ପାଇଁ ଚୁପ୍ କରି ପଚାରିଲି, ଏଇ ସ୍କୁଲରେ କିଏ ବୟଫ୍ରେଣ୍ଡ ଥିଲେ? ସେ ହସିଲା ଜୋରରେ। ଏଇଟା କ'ଣ ପାପ କଥା? ଏତେ ଧୀରେ କାହିଁକି ପଚାରୁଛ? ମୁଁ ତା ମୁହଁରେ ହାତ ରଖି ଚାପି ଧରିଲି, ଚୁପ୍ ଚୁପ୍ ଚୁପ୍, ଏଇଟା ଏଇଠି ପାପ କଥା, ଭଲ ନଜରରେ ଦେଖନ୍ତିନି କେହି, ଜାଣିଲେ ରଖେଇ ବସେଇ ଦେବେନି, ସବୁବେଳେ ଛିଡ଼େଇବେ। ଆରେ ନା ନା, ସ୍କୁଲରେ କେହି ନଥିଲେ, ଏବେ ହବ ବୋଧେ, ସେ ଟିକେ ମୁରୁକି ହସା ମାରି କହିଲା। ମୁଁ ହସିଲି ତା ନିର୍ବୋଧ ପଣିଆକୁ ଦେଖି। ମହିଳା ମହାବିଦ୍ୟାଳୟରେ ପୁଣି ବୟଫ୍ରେଣ୍ଡ? ତାପରେ ସେ କହିଲା, ଆଜିଠୁ ତୁ ମୋ ବୟଫ୍ରେଣ୍ଡ। ଠିକ ଅଛି, କ'ଣ କହୁଛୁ? ଏଥର ଖୁବ୍ ଜୋରରେ ଆମେ ଦୁହେଁ ହସୁଥିଲୁ। ଦିନ କେଇଟା ଭିତରେ ସେ ସମସ୍ତଙ୍କର ପ୍ରିୟର ଅନୁରୂପେ ପରିଚିତ ହେଲା।
ମୁଁ ଖୁବ୍ ଖୁସି ହେଉଥିଲି ଏସବୁ ଦେଖି। ଯାହା ହଉ, ଏମିତି ହୀରାଖଣ୍ଡେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା। ମୁଁ ଆଗରୁ ମହାନ୍ତି ସରନେମ୍ର ଯେତେ ଝିଅ ଥିଲେ ସମସ୍ତଙ୍କୁ ଚିଡ଼ଉଥିଲି। ମହାନ୍ତି ଖାଆନ୍ତି ପିଅନ୍ତି, ହେଲେ ସେ କାହାର ନୁହନ୍ତି। କିନ୍ତୁ ତା ସହିତ ମିଶିଲା ପରେ ଲାଗିଲା ମହାନ୍ତି ବି ଦେଇ ଜାଣନ୍ତି। ଅନୁପରି ମହାନ୍ତିଙ୍କର ଝିଅମାନେ ସ୍ନେହ ସଦିଚ୍ଛା ଅଜାଡ଼ି ଦିଅନ୍ତି। ଏମିତିରେ କେତେବେଳେ 5 ବର୍ଷ କଟିଗଲା ଜଣା ବି ପଡ଼ିଲାନି। ପରୀକ୍ଷା ସରିଗଲେ ଘର ବାହୁଡ଼ା। ପରୀକ୍ଷା ସରିଗଲା ଦିନ ଅନୁ ମୋତେ ଭିଡ଼ି ଧରି ଖୁବ୍ କାନ୍ଦିଲା। କହିଲା, ମା ଦେହ ଆଉ ଭଲ ରହୁନି, ମୋତେ ସେମାନେ ଜଲ୍ଦି ବାହା କରିଦେବେ, ଏଠୁ ଗଲା ପରେ ହୁଏତ ଆଉ କେବେ ଦେଖା ବି ହବନି। ମୁଁ ବି ଲୁହ ରୋକିପାରିଲିନି, ବୋହିଗଲା ଅମାନିଆ ଅଶ୍ରୁଧାରା। ବିଦାୟ ବେଳେ ସେ କହିଥିବା କଥାଟି ମୋର ଆଜି ବି ମନେ ଅଛି। ଆଗକୁ ହସିବାକୁ ମିଳି ନପାରେ, ଏବେ ହସୁଥାଅ। ସେଇଦିନ ପରଠୁ ମୋର ହସପେଡ଼ି ଅଲଗା ହୋଇଗଲା ମୋ ଠାରୁ। ହଷ୍ଟେଲ ଛାଡ଼ିବା ପରେ କିଛି ଦିନ ଚିଠି ଦିଆନିଆ ହେଲା। ଅଧୀର ହୋଇ ଖୁବ୍ କାନ୍ଦିଥିଲା ଯେବେ ତା ମା ମରିଯିବାର ଖବର ପଠାଇଥିଲା ମୋତେ। କହିଥିଲା, ଭାଇ ଭାଉଜ ଘର ଚେଞ୍ଜ କରିବେ, ଜାଣିନି କେଉଁଠି ରହିବେ, ନୂଆ ଠିକଣା ପାଇଲେ ଦେବି, ହେଲେ ସେ ତ ଯାଇଛି ଯେ ଯାଇଛି, ଠିକଣା ବଦଳି ଯାଇଥିଲା। ତେଣୁ ମୋ ଚିଠି ସବୁର ଉତ୍ତର ଆଉ କେବେ ବି ଆସୁନଥିଲା। ମୁଁ ଉଚ୍ଚଶିକ୍ଷା ପାଇଁ ବିଶ୍ୱବିଦ୍ୟାଳୟ କଲି, ଆଉ ତାପରେ ତା ଖବର କେବେ ବି ପାଇନି। କେବେ କେବେ ଅର୍ଣ୍ଣତା ଆସେ ସ୍ୱପ୍ନରେ, ସ୍ୱପ୍ନରେ ସ୍ୱପ୍ନରେ ଜୀବନ ସୁଖର ବୃତ୍ତଟିଏ ପରି ଲାଗେ। ଆଖି ଆଗରେ ନାଚିଯାଏ ଗୋଲାପ ଗଛଟିଏ, ଗୋଟିଏ ଡାଳରେ ଦରଫୁଟା 2 କଳିକା ପବନରେ ଖେଳୁଥାନ୍ତି। ନିଦ ଭାଙ୍ଗିଯାଏ ତାକୁ ଛୁଇଁବାର ପ୍ରଚେଷ୍ଟାରେ। ଚିରଦିନ ଆଚ୍ଛନ୍ନ କରି ରଖୁଥିବା ସେ ମୋର ସୁନ୍ଦର ଅତୀତଟିଏ, ଯାହାକୁ ମୁଁ ଖୁବ୍ ଖୋଜେ ଜୀବନର ବିଭିନ୍ନ ମୋଡ଼ରେ। ଆଜି ଆସିଛି ତାରି ପାଖରୁ ପାର୍ସଲ, ନା ଠିକଣା କିଛି ଲେଖିନି। ଖୋଲି ଦେଖିଲି ଡାଏରୀ 2, ରୁମାଲ ଗୁଡ଼ିକରେ ଅନୁହାତର ବାସ୍ନା ପାଇଲି। ସୁନ୍ଦର ଗୋଲ ଗୋଲ ମଟର ମଞ୍ଚି ପରି ତାର ଅକ୍ଷର, ଗୋଟିକରେ ବାତ୍ସଲ୍ୟ ପ୍ରେମ ଆଉ ବିରହକୁ ନେଇ କବିତା ଗୁଡ଼ିଏ। ଆଖି ବୁଲେଇ ଆଣି ଆର ଡାଏରୀଟିଏ ଖୋଲି ଦେଖିଲି, ସେଥିରେ ଥିଲା ମୋ ପାଇଁ ଚିଠି। ଆଉ ଚିଠିରେ ଲେଖା ଥିଲା, ପ୍ରିୟ ସଖୀ, ମୁଁ ଜାଣେ କେବେ ନା କେବେ ତୋ ସହିତ ଦେଖା ହେବ, ଦେଖୁନୁ ମୁଁ ତୋ ପାଇଁ କେତେ ରୁମାଲ ରଖିଛି, ନିଜ ହାତରେ ଫୁଲ ପକେଇଛି। ମୁଁ ଜାଣେ ତୁ ସବୁବେଳେ ରୁମାଲ ହଜାଉ, ସେଇଥିପାଇଁ ତ ଏତେ ଗୁଡ଼ିଏ ରୁମାଲ ସାଇତି ରଖିଛି ତୋ ପାଇଁ। ସମସ୍ତେ କୁହନ୍ତି ରୁମାଲ ଦେଲେ କୁଆଡ଼େ ସମ୍ପର୍କ କଟିଯାଏ, ହେଲେ ମୁଁ ସେସବୁ ବିଶ୍ୱାସ କରେନି। ଯିଏ ହୃଦୟ ଭିତରେ ଥାଏ ତାକୁ କିଏ କ'ଣ ଅଲଗା କରିପାରେ କି? ମୋ ହୃଦୟର 4 କୋଠରୀରୁ ଗୋଟିଏ କୋଠରୀ ତୋର, ଗୋଟିଏ ମୋର, ଆଉ 2 ମୋ ସଖାଙ୍କର, ଯାହାଙ୍କୁ ମୁଁ ପ୍ରାଣରୁ ବଳି ଭଲ ପାଏ। ଜାଣୁ ସଖୀ କେମିତି ଦେଖା ହେଇଥିଲା ତାଙ୍କ ସହିତ? ମନ୍ଦିରରେ ଦୀପ ଦେଲା ବେଳେ ମୋ ଶାଢ଼ୀ ଖାନି ଯାଇ ଜଳନ୍ତା ଦୀପରେ ପଡ଼ିଗଲା, ଦେଖୁ ଦେଖୁ ମୋ ଶାଢ଼ୀ ଅଧା ଚଳିଗଲା। ପାଖରେ ଥାଇ ମୋ ସ୍ୱାମୀ ହତବାକ ହୋଇ ମୋତେ ଦେଖୁଥିଲେ, କିନ୍ତୁ ସଖା ମୋର କିଛି ବିଚାର ନ କରି ଶାଢ଼ୀ ମୋ ଦେହରୁ ଅଲଗା କରି ଭିଡ଼ରୁ ଆଡ଼ୁ ଆଡ଼ୁକୁ ଟାଣି ନେଇଥିଲେ ମୋତେ। କ୍ଷଣିକ ପାଇଁ ଆବେଗରେ ଚଡ଼ସଡ଼ ହୋଇଗଲି। ସେଇ ଶିବରାତ୍ରିରୁ ମୁଁ ତାଙ୍କୁ ଅଜାଣତରେ ହୃଦୟର ବାକି 2 କୋଠରୀରେ ଜାଗା ଦେଇଥିଲି।
ପ୍ରତି ସୋମବାର ଅଫିସ୍ ଯିବା ପୂର୍ବରୁ ସେ ମନ୍ଦିର ଯାଆନ୍ତି। ସେଇଠି କିଛି ସମୟ ତାଙ୍କ ସହିତ ଦେଖା ସାକ୍ଷାତ। ତାଙ୍କ ସହିତ ସପ୍ତାହ ଆରମ୍ଭରେ ଦେଖା ହେବା ଏବଂ ଅଧିକ ଘନିଷ୍ଠ ହେବା ସେସବୁ ବୋଧେ ବିଧି ନିର୍ଦ୍ଦିଷ୍ଟ ଥିଲା। ଗୋଟିଏ ନାମହୀନ ସମ୍ପର୍କ ମଞ୍ଜି ଫଟେଇ ଗଜା ଧରିଲା, ସମସ୍ତଙ୍କ ଅଲକ୍ଷ୍ୟରେ ତାହା କୁଆପତ୍ର ହେଲା, ପଲ୍ଲବିତ ହେଲା। ତାଙ୍କୁ ପାଇ ମୁଁ ମୋ ଜୀବନର ସବୁକିଛି ପାଇଗଲି। ଏଇ ନିଃସର୍ତ୍ତ ପ୍ରେମର ସାକ୍ଷୀ ଥିଲେ ସ୍ୱୟଂ ଦେବଦେବ ମହାଦେବ। ତାପରେ ଖରା ବର୍ଷା କିଛି ମାନିନୁ, ନିୟମ କଲାପରି ଆମେ ପ୍ରତି ସୋମବାର ଉଭୟ ଉଭୟଙ୍କୁ ଭେଟୁଥିଲୁ, କେବେ ମନ୍ଦିର ବେଳାରେ ତ କେବେ ମନ୍ଦିର ବାହାରେ। ଥରେ ମୁଁ ତାଙ୍କୁ ବହୁତ ସମୟ ଅପେକ୍ଷା କଲା ପରେ ବି ସେ ଆସିଲେନି। ମୁଁ ଯନ୍ତ୍ରବତ୍ ଟାଣି ହୋଇଗଲି ତାଙ୍କ ଘର ଆଡ଼କୁ। କେବେ ଯାଇନଥିଲେ ବି ଠିକଣାଟା ଥିଲା ମୋ ପାଖରେ। ଦେଖିଲି ସେ ତରତରରେ ଘରୁ ବାହାରି ଆସୁଥିଲେ। ମୋତେ ଦେଖି ଟିକେ ଅଟକି ଗଲେ, କହିଲେ ଗାଁକୁ ଯାଇ ଫେରୁ ଫେରୁ ଟିକେ ଡେରି ହୋଇଗଲା। ବହୁତ ଖୁସି ବି ହେଲେ ମୋତେ ଦେଖି। ସେଇ ପ୍ରଥମ ଥର ମୁଁ ତାଙ୍କ ଘରକୁ ଗଲି। ବ୍ୟାଚେଲର ପରି ସବୁକିଛି ଅସଜଡ଼ା, ମୁଁ ଲାଗିପଡ଼ିଲି ଘରଟିକୁ ସଜାଡ଼ିବାରେ। ସେ ମୋତେ ମନା କରୁଥିଲେ, ଆରେ କାହିଁକି ଏତେ କଷ୍ଟ କରୁଛ, ଦୁଇ ଦିନ ପରେ ପୁଣି ସେ ସମାନ ଅବସ୍ଥା ହୋଇଯିବ। ମୁଁ କିନ୍ତୁ ତାଙ୍କ କଥା ନ ଶୁଣି ଘଣ୍ଟାଏ ଭିତରେ ପୁରା ଘରଟିକୁ ସଜାଡ଼ିଦେଲି। ଆଉ ତାପରେ ତାଙ୍କ ପାଇଁ ଚା ବସେଇଲି। ସେ ମୋ ପାଖକୁ ଆସି କହିଲେ, ସତରେ ସ୍ତ୍ରୀ ପାଖରେ ଥିଲେ ଘର ଘର ପରି ଲାଗେ। ବାହାରେ ବର୍ଷା ଆରମ୍ଭ ହୋଇଯାଇଥିଲା, ମୋତେ ଫେରିବାକୁ ବି ତରତର ନଥିଲା। ସ୍ୱାମୀ ସକାଳେ ଗଲେ ସନ୍ଧ୍ୟାରେ ଫେରନ୍ତି। ସତ କହିବାକୁ ଗଲେ ମୁଁ ସେ ସମୟକୁ ଖୁବ୍ ଉପଭୋଗ କରୁଥିଲି। ଆମେ ଦୁହେଁ ନିରବ ଥିଲୁ, କିନ୍ତୁ ଚାରିଆଖି ଅନେକ କଥା କହୁଥିଲେ। ମୁଁ ଚାହିଁପାରିଲିନି ତାଙ୍କ ମୁହଁକୁ, ତଳକୁ ମୁହଁ ପୋତି ବସି ରହିଲି। ପ୍ରେମମଗ୍ନ ଅନେକ ଇଚ୍ଛା ଥାଉଥିଲେ ମୋ ଭିତରେ। ସେ ଉଠି ଆସି କହିଲେ, କେବେ ଥରେ ସାଇକେଲର ଆଗ ରଡ଼ରେ ତୁମକୁ ବସେଇ ଲମ୍ବା ମାଟି ରାସ୍ତା ପାର କରିବାର ଇଚ୍ଛା ରଖିଛି। ମୁଁ ପଚାରିଲି, କାହିଁକି, ତୁମ ପାଖରେ ତ କାର୍ ଅଛି ନା, ଲଙ୍ଗ ଡ୍ରାଇଭରେ ବି ମୋତେ ନେଇପାରନ୍ତ। ଆରେ ନା ନା, ସାଇକେଲରେ ଯେଉଁ ମଜା ତା କ'ଣ କାର୍ରେ ଅଛି, ସେମିତିରେ ତୁମେ ମୋ ପାଖ ସିଟ୍ରେ ବସିଥିବ, ସାଇକେଲ ଚଲାଉ ଚଲାଉ ପବନରେ ଉଡ଼ି ଯାଉଥିବ ତୁମ ଅମାନିଆ କେଶ, ଆଉ ତାକୁ ଛୁଇଁ ଯାଉଥିବି ମୁଁ, ତାର ବାସ୍ନାକୁ ଉପଭୋଗ କରୁଥିବି, ଆଉ ମନ ହେଲେ ତୁମ ମୁଣ୍ଡ ଉପରେ ମୁଣ୍ଡ ରଖିପାରୁଥିବି। ଆଚ୍ଛା, ଏମିତି ଇଚ୍ଛା ବି ପାଳିଛ, କ'ଣ ଖୁବ୍ ବଡ଼ ଇଚ୍ଛାଟିଏ କି? ଆରେ ନା ନା, ମୁଁ ସେମିତି କହିଲି କି, ତୁମେ ସବୁବେଳେ ଛୋଟ ଛୋଟ କଥାରେ ବଡ଼ ଖୁସି ଦେଇପାର। ଏମିତି ସ୍ୱପ୍ନ ପୁଣୁ ପୁଣୁ ଅନେକ ସମୟ ବିତିଗଲା। ମୁଁ ଘରକୁ ଫେରିବାକୁ ବାହାରିଲି। ସେ କହିଲେ, ଚାଲ ମୁଁ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ମୁଁ ପଚାରିଲି, କ'ଣ ସାଇକେଲରେ ବସେଇ? ଦୁହେଁ ଖୁବ୍ ହସିଲୁ। ମୁଁ ତାଙ୍କ ସାଇଡ୍ ସିଟ୍ରେ ବସିଥିଲି, ଆଉ ଚୁପଚାପ ତାଙ୍କୁ ଦେଖୁଥିଲି। ତାଙ୍କ ମୁହଁରେ ଖୁସି ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ୟା ପରେ ଅନେକ ଥର ମନ୍ଦିରରେ ଦେଖା ହେଇଛି। ସେ ପର୍ଯ୍ୟନ୍ତ ଆମେ ଆମ ସମ୍ପର୍କର କୌଣସି ନାଁ ଦେଇନୁ କି ବନ୍ଧନରେ ବାନ୍ଧି ବି ହେଇନୁ। କେବଳ ଭଲ ପାଇବାର ଦ୍ୱାହିରେ ଦୁଇ ସମାନ୍ତର ସରଳ ଲେଖା ପରି ପରସ୍ପରର ହାତ ଧରାଧରି ହୋଇ ଚାଲିଥିଲୁ। ଆଉ ଥରେ ତାଙ୍କ ଅସୁସ୍ଥତା ଖବର ପାଇ
ଚାଲି ଯାଇଥିଲେ ତାଙ୍କ ଘରକୁ। ବିଶେଷ ଅସୁସ୍ଥ ନଥିଲେ ସେ, ତଥାପି ପାଖରେ ମୋତେ ପାଇବାକୁ ଚାହୁଁଥିଲେ। ମୁଁ ବି ହାତ ଛଡ଼ା କରିନଥିଲି ସେ ସୁଯୋଗକୁ, ଦିନ ରାତି ସେବା କରିଥିଲି ଯେତିକି ହୁଏତ ତାଙ୍କ ସ୍ତ୍ରୀ ବି କରିନଥାନ୍ତା। ସେଇ କିଛି ଘଣ୍ଟାରେ ପରସ୍ପରକୁ ଖୁବ୍ ଚିହ୍ନିଥିଲୁ ଆମେ, ଖୁବ୍ ଅନ୍ତରଙ୍ଗ ହୋଇଥିଲୁ, ସବୁ ବାଧା ବନ୍ଧନ ପାର କରି। ସେଇସବୁ ମୁହୂର୍ତ୍ତ ଆଜି ବି ସତେଜ ମୋ ଭିତରେ। ଘରକୁ ଫେରିବା ପରେ ଆଇନାରେ ନିଜକୁ ନିଜେ ସାମ୍ନା କରିବାକୁ ବି ଲାଜ ଲାଗିଲା। କିଏ ଯେମିତି ରଙ୍ଗ ପୋଳି ଦେଇଥିଲା ମୋ ମୁହଁରେ। ମୁଁ ଦିନକୁ ଦିନ ଆନମନା ହେଲି, ମଟର ଛଡ଼େଇ ଚୋପା ସାଇତି ରଖୁଥିଲି ଆଉ ଅଜାଣତରେ ମଞ୍ଜିଗୁଡ଼ିକୁ ଫିଙ୍ଗି ଦେଉଥିଲି। ମିଛରେ ମିଛରେ ହସ ଖେଳି ଯାଉଥିଲା ଓଠରେ। ମୋ ନିରସ ଜୀବନରେ କିଏ ଯେମିତି ବର ଲଗେଇଦେଲା। ଦୀର୍ଘ ବର୍ଷ ହେଲା ଅଫଳନ୍ତି ବନ୍ଧ୍ୟା ବୋଲି ସ୍ୱାମୀଙ୍କଠାରୁ ଖୁଣ୍ଟା ଖାଉଥିବା ମୋ ଭିତରେ ଜୀବନ ସତ୍ତାର ହଲଚଲ ଅନୁଭବ କଲି। ସତରେ ଅଦ୍ଭୁତ ସେ ଶିହରଣ, ପ୍ରେମର ଶୀର୍ଷତମ ପ୍ରତିଫଳନ ମୋ ଭିତରେ ଧାରେ ସୁନେଲି ଖରାପରେ ଚିକ୍ମିକ୍ କରୁଥିଲା। ତାଙ୍କୁ ଫୋନ୍ କରି ଜଣାଇବା ଅପେକ୍ଷା ନିଜେ ଯାଇ ପାଖରେ ବସି ଶୁଭ ଖବରଟି ଜଣାଇବି ବୋଲି ଭାବିଲି। ତରତରରେ ଗାଧେଇ ଆସି ପୂଜା ପାଇଁ ଠାକୁର ଘରକୁ ଗଲି। ସେଦିନ ଲାଗୁଥିଲା ଦେବାଦେବୀଙ୍କ ମୁହଁରେ ବିସ୍ମିତ ହାସ୍ୟ, ମୋ ସହିତ ସେମାନେ ବି ଖୁବ୍ ଖୁସି ଥିଲେ। ଠାକୁରଙ୍କୁ ଫୁଲ ଚଢ଼େଇଲା ବେଳେ ଗୁଣୁଗୁଣୁ ହୋଇ ମୋ ପ୍ରିୟ ଭଜନ ଗାଉଥିଲି। ସତରେ ଖୁସି ସିଂହ ମାନୁନଥିଲା। ଏତିକି ବେଳେ ହଠାତ୍ ଚିତ୍କାର କରି ଉଠିଲେ ସ୍ୱାମୀ, ଟାଣି ନେଇଗଲେ ମୋତେ ପୂଜା ଘରୁ। ଦୁଇ ଆଙ୍ଗୁଳି ଟିପରେ ମୋ ଗାଲକୁ ଜୋରରେ ଚିପି ଧରିଲେ। ତରତରରେ ବାଥରୁମରେ ଛାଡ଼ି ଆସିଥିବା ପ୍ରେଗାନ୍ୟୁଜ୍ ଟେଷ୍ଟ କିଟ୍କୁ ଦେଖାଇ ପଚାରିଲେ, କହ କହ କାହାରେ ଛୁଆ, ମୋ ପଛରେ ଏତେ ବଡ଼ କାରନାମା କରିଛୁ? ମୋ ପାଦ ତଳୁ ମାଟି ଖସିଗଲା ଯେମିତି। ମୁଁ ଜାଣିଗଲି ମୁଁ କେବେ ବନ୍ଧ୍ୟା ନଥିଲି। କେବେ ଥରେ ତାଙ୍କର ବି ପରୀକ୍ଷା କରାଇ ନେବା କଥାକୁ ସେ ସହଜରେ ଟାଳି ଦେଇ ମୋତେ ହିଁ ଦୋଷ ଦେଉଥିଲେ। ନିଜର ଅକ୍ଷମତା ସତ୍ତ୍ୱେ ଏହି ପୁରୁଷ ଜଣକ ମୋତେ ବନ୍ଧ୍ୟା ଅଫଳନ୍ତି କହି ଖୁଣ୍ଟା ଦେଇ ଆସିଛି। ମୋ ମନରେ ଶତଗୁଣ ସାହସ ବଢ଼ିଗଲା ସବୁକିଛି ସାମ୍ନା କରିବାକୁ। ନିରବରେ ସହିକଲି ଯେତେ ସବୁ କାଳିବନ୍ଧ। ସ୍ୱାମୀ ଦେବତା ବି ତାଙ୍କର ଦେବତ୍ୱ ପ୍ରଦର୍ଶନ କଲେ। ମା ବାପାଙ୍କୁ ଫୋନ୍ କଲେ, ବଡ଼ ଯାଆଙ୍କୁ ବି କହିଲେ ମୋ ଅସତୀ ପ୍ରମାଣିତ ହେବାର କଥା। ମୁଁ ଫୋନ୍ ଅଫ୍ କରିଦେଇ କାଠ ପରି ବସି ରହିଲି। କୈଫତରେ ମୋର କାହାକୁ କିଛି ବି କହିବାର ନଥିଲା। ସତୀତ୍ୱକୁ ଚାବୁଡ଼ି ଧରି ଏତେ ବର୍ଷ ହେଲା ମୋତେ ମିଳିଥିଲା କ'ଣ? କେବଳ ଲାଞ୍ଛନା ଆଉ ଅସରନ୍ତି କୋହ, ଯାହା ମୁଁ ପିଇ ଯାଉଥିଲି ଚୁପଚାପ ଗରଳ ପିଇଲା ପରେ। ସନ୍ଧ୍ୟା ଯାଏ ନା ଆମ ଘରୁ ନା ତାଙ୍କ ଘରୁ କେହି ବି ଆସିଲେନି ସନ୍ଧି ସ୍ଥାପନ କରିବାକୁ। ଛିଣ୍ଡିଗଲା ନାମକୁ ମାତ୍ର ବନ୍ଧା ହୋଇଥିବା ସମ୍ପର୍କର ଡୋର। ଜହ୍ନ ମୁଇଁ ଆସୁଥାଏ, ପତି ପରମେଶ୍ୱର ଧକ୍କା ଦେଇ ଘରୁ ବାହାର କରିଦେଲେ ମୋତେ। ମୋ ମନରେ କାହା ପ୍ରତି ଘୃଣା ନଥିଲା। ଅନ୍ୟମନସ୍କ ଭାବେ ଚାଲୁ ଚାଲୁ ପହଞ୍ଚି ଯାଇଥିଲି ସଖାଙ୍କ ଘର ସାମ୍ନାରେ। ଗେଟ୍ ଖୋଲି ଯାଇ ଦେଖେ ତାଲା ପଡ଼ିଛି ତାଙ୍କ ଘରେ। ପଡ଼ୋଶୀଙ୍କୁ ଯାଇ ପଚାରିଲି ତ ସେ ଆଣି ମୋ ହାତରେ ଚିଠି ଖଣ୍ଡିଏ ଦେଲେ ଆଉ କହିଲେ, ସେ କହିଥିଲେ କେହି ସ୍ତ୍ରୀ ଲୋକ ମୋତେ ଖୋଜିଲେ ଏ ଚିଠିଟା ଦେଇଦେବାକୁ। ଚାରିଧାଡ଼ିର ଚିଠିରେ ସେ ଲେଖିଥିଲେ, ସ୍ତ୍ରୀର ଦେହ ଖରାପ ହେତୁ ମୋତେ ଏମିତି ଅଚାନକ ଯିବାକୁ ପଡ଼ୁଛି,
তোমাকে যেতে যোগাযোগ করা চেষ্টা কলি তুম ফোন বন্ধ লা জানি কেবে ফেরবি ট্রান্সফর অর্ডর বি আসিছে বাকি কথা ফেরিলে তুমি মো হৃদয় সবুবেলে অছ ইতি তোমার সখা। মু নিজ ইচ্ছার ফোন অন কলি আউ কেবে সখাঙ্কু অযথার অড়ুয়ারে পকাইবাকু চাহুনথিলি মু জানে সে মতে খুব খোঁজিথিবে নপাই দুঃখ বি করিথিবে হেলে আম সম্পর্কর কি না থিলা যে কাহিঁকি মো দুঃখর ক্ষেত্রফল ভিতরকু তাঙ্কু টাণি আনিথান্তি। গোটিয়ে পটে মু নিজকু প্রস্তুত করুথিলি সমাজর সবু টাহি টাপরা সহিবাকু আউ আর পটে দুধহলতা রঙ্গর দুইটি কুনি কুনি পাদ দেখা যাউথিলা মো আখিরে। দিনরাতি বাড়কৃষ্ণকু পাড়ুথিলি মো ভিতরে উল্লসিত হেউথিলি মা হেবার খুশিরে। দিনে হঠাৎ অসাবধানতার পাদ খসিগলা সিঁড়ি তলে আসি কচ্ছাড়ি হয়ে পড়লি চেতা ফেরিলা পরে জানিলি মো মাতৃত্বর স্বপ্ন উজুড়ি সারিথিলা। ইয়াঠু বড় দুঃখ কণ থিলা ভোগিবাকু জড় পালটি গলি গোটা পণে চিহ্ন ভুলি গলি নামকু মাত্র নিশ্বাস প্রশ্বাস চালিছি বলি বঞ্চিথিলি যাহা। এতে সবু পরে বি মো হৃদয়ের দুইটি কোঠরীরে সখা হিঁ অছন্তি। কহিলু সখি এসবু জাণিবা পরে তু কণ মতে পূর্ববলি ভালো পাই পারিবু? পরপুরুষরে মন দেইথিবা তো অনুকু ক্ষমা করে দিয়ে পারিবু? সমাজ কেবে বি ভালো আখিরে দেখেনি মো পরি স্ত্রী লোকঙ্কু। সতরে লো সখি কেবে কাহা ঘর ভাঙ্গিবাকু চাহিনি মু, বাস ভালো পাইগলি যাহা ফেরি পারলিনি আউ পছকু। ইয়াপরে তত্তে বি আউ মুহ দেখেই পারিবিনি। ইতি তোর প্রিয় অনু। এমতি কেমতি নিজকু লুচাই দেলু অনু, থরে তো আসিথান্তু সামনাকু পরীক্ষা করিথান্তু মতে তো প্রতিথিবা মো ভালো পাইবাকু। কেউঁঠি খোঁজিবি তোতে, ঠিকণা বি তো দেইনু। মনটা ভারি হয়েগলা। সেদিন পিলাঙ্কু নেই বাহারি গলি স্বামীঙ্ক পাখকু। ভারি অসজড়া থিলা সে ঘর, আগ ঘর সফা করিবারে লাগিগলি। মনে পড়ুথিলা অনুর কথা, এমতি হিঁ অসজড়া থিব তা সখার ঘর। রাতি পাই খাইবা বনেইলি, একাঠি সমস্তে বসি খাইলু। সবু ঠিকরে সজাড়ি নসরিবা যায় মতে নিদ আসেনি। থকা লাগুথিলে বি সমস্তে শোইযিবা পরে চেয়ার উপরে প্রেস করে রখা যাইথিবা প্যান্ট সার্ট সবু সজাড়ি রখিলি। কপবোর্ড ভিতরে এণে তেণে পড়ি রহিথিলা গুড়ায় মহিলা কপড়া, সেসবু বাছি অলগা কলি। দেখিলি বাঁকড়ে সাইতা হয়ে রহিথিলা অনেক গুড়িয়ে ধলা রুমাল। খোলি দেখে তো আশ্চর্যর সীমা রহিলানি। সবুগুড়িক মতে অনু দেইথিবা রুমাল পরি লাগুথিলা। কেবল সখী জায়গায় সখা লেখা হয়েছিল যাহা।